ଥରେ ଜଙ୍ଗଲରେ ଯାଉଥିଲେ। ଗୋଟେ ଜାଗାରେ ରାତି ହେଇଗଲା ତ ସେ ସେଠି ବସିକି, ଗୋଟେ ଗଛ ମୂଳେ ବସିକି ସିଏ ଜୟ ଶ୍ରୀରାମ, ଜୟ ଶ୍ରୀରାମ ତାଙ୍କର ସିଏ ପ୍ରାର୍ଥନା କରୁଛନ୍ତି। ମାନେ ତାଙ୍କ ପ୍ରଭୁଙ୍କୁ, ଗୁରୁଙ୍କୁ, ତାଙ୍କର ଭଗବାନଙ୍କୁ ସେ ଡାକୁଛନ୍ତି। କିଏ? ପ୍ରଭୁ ହନୁମାନ। ସେଇ ଗଛ, ଯେଉଁ ଗଛ ତଳେ ବସିକି ସେ ଡାକୁଥିଲେ, ସେଇ ଗଛରେ ଗୁଡ଼ାଏ ଭୂତ ବସିଥିଲେ। ଭୂତ, ସିଏ ଭୂତ ମାନେ ପରସ୍ପର କଥା ହେଲେ। ହଁ, ପ୍ରଥମ ଭୂତ କହିଲା, "ଆରେ ଏଇ ଗୋଟେ ମାଙ୍କଡ଼ କ'ଣ ରାମ ରାମ ଜପୁଛି ଗଛ ତଳେ।" ତ ଆର ଭୂତଟା କହିଲା, "ଚାଲ ମଜା କରିବା, ଯାଇକି ଚାଲ ତା ସାଙ୍ଗେ ଯାଇକି ତାକୁ ଲାଗିବା, ତାକୁ ଡରେଇବା।" ଆଉ ଇଏ ଗଲେ। ପ୍ରଥମେ ଗୋଟେ ଭୂତ ଗଲା, ହନୁମାନଙ୍କ ଲାଙ୍ଗୁଡ଼କୁ ଆଗ ଧଇଲା। ହନୁମାନ କହିଲେ, "ଏ କିଏ ରେ ତୁ? ପଳା ଏଠୁ। ଦେଖେ, ମୁଁ ମୋର ଭଗବାନଙ୍କୁ ଡାକୁଛି, ମୋ ଭଗବାନଙ୍କ ନାଁ ନେଇକି ମୁଁ ମୋର ଏଠି ଧ୍ୟାନ କରୁଛି, ମୋତେ ଡିଷ୍ଟର୍ବ କରନା, ନହେଲେ ମୋଠୁ ଖରାପ କେହି ନୁହଁ।" ତ ଆଉ ଗୋଟେ ଭୂତ ଆସିକି କ'ଣ କଲା ନା ଲାଞ୍ଜଟାକୁ ଭିଡ଼ି ଦେଲା। ତେଣୁ ଯେତେବେଳେ ଭିଡ଼ି ଦେଲା, ହନୁମାନ ଫିର୍ ବି କିଛି କହିଲେନି। କହିଲେ, "ଦେଖ, ମୋ ମୁଡ଼ ଏଇନା ଭଲ ଅଛି, ମୁଁ ଭଗବାନଙ୍କୁ ଡାକୁଛି ମୋର, ମୁଁ ତାକୁ, ମୋ ସହିତ ଲାଗନି ପ୍ଲିଜ୍, ନହେଲେ ବହୁତ ଖତରନାକ ମାଡ଼ ଦେବି।" ତ ତାଙ୍କ ଭିତରୁ ଯିଏ ସବୁଠୁ ବଡ଼ ଭୂତ ଥିଲା, କହିଲା, "କ'ଣ ହେଲା? ଆରେ, ଇଏ କ'ଣ ଆମକୁ ଏମିତି କଥାବାର୍ତ୍ତା କରୁଛି? ସେ ଆମେ ଭୂତ, ସେ ଆମକୁ ଟିକେ ଡରୁନି। ହଁ, ସେ କ'ଣ କହୁଛି ଫୋପାଡ଼ିବ। ଚାଲ ତା ସାଙ୍ଗେ ଲାଗ ସମସ୍ତେ।" ତାହେଲେ ସବୁ ଭୂତ ଆସିକି ଯେତେବେଳେ ଲାଗିଲେ, ତାଙ୍କ ଉପରକୁ ପୁରା ଡେଇଁ ପଡ଼ିଲେ, ପୁରା ଧରି ପକେଇଲେ ତାଙ୍କୁ, ହନୁମାନଙ୍କୁ। ଆଉ ତ ହନୁମାନ କହିଲେ, "ଜୟ ଶ୍ରୀରାମ" କହିକି ବୋଲେଇକି ଫୋପାଡ଼ିଲେ ଯେ ଭୂତ ଜଙ୍ଗଲ ବାହାରକୁ ଯାଇକି ପଡ଼ିଲେ। ସେଇଠୁ, ସେଇ ଦିନଠୁ ଭୂତମାନେ ଯେତେବେଳେ ହନୁମାନଙ୍କ ନାଁ ଶୁଣିବେ, ସେ ରହିବେନି ଏରିଆରେ, ଉଡ଼ିକି ପଳେଇବେ। ସେଥିପାଇଁ କହନ୍ତି, ଯେତେବେଳେ ତୁମେ କେଉଁ ଭୂତ ଜାଗାରେ ଯାଉଥିବ, "भूत पिशाच निकट नहीं आवे, महावीर तब जब नाम सुनावे।" ଶୁଣିଲା ମାନେ ସେ ରହିବେନି, ପଳେଇବେ। ତେଣୁ ଆମେ କ'ଣ କହିବା? ଜୟ ବଜରଙ୍ଗ ବଲି କହୁନ, କହୁନ, ଜୟ ବଜରଙ୍ଗ ବଲି। ଜୟ ବଜରଙ୍ଗ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। सियावर रामचंद्र की जय।